ବାଘ ମାଉଁସ ଖାଏ। ମୁଁ ହଉଛି ବାଘ, ମୁଁ ମାଉଁସ ଖାଇବି। ମୁଁ ହଉଛି ତମ ଜାତୀୟ ପଶୁ। ଗୁଡ୍ କହ। ମୁଁ ହେଲେ ମୟୂର। ହଁ ଆଉ ଜାତୀୟ ପକ୍ଷୀ। ତମେ ଆମର ଜାତୀୟ ପକ୍ଷୀ ପିଲାମାନେ। ତାହେଲେ ଆମ ଜାତୀୟ ପକ୍ଷୀ କିଏ? ମୟୂର। ହଁ କହ। ହଁ ତମ ନାଁ କଣ? ବିଲେଇ। ତମେ କଣ ଖାଅ? ମାଛ ଖାଅ। ଆଉ କଣ ଖାଅ? କ୍ଷୀର ପିଅ। ଆଚ୍ଛା କୁହ। ଘରେ ରୁହ। ହଉ ଠିକ ଅଛି। ହଁ ତମେ କୋଉଠି ରହ? ଜଙ୍ଗଲରେ ରହୁଛ। ଆଉ କଣ ଖାଉଛ? ଘାସ ଖାଉଛ। ଆଉ କଣ ଖାଉଛ? ହାତୀ କଣ ଖାଏ? ଚକୋଲେଟ ଖାଉଛ। ଆଉ ନଡ଼ିଆ ଖାଉଛ। କୁରକୁରି ଖାଉଛ। ନଡ଼ିଆ ପରା ଖାଏ ହାତୀ। ତମକୁ ପରା ଏଇନୁ ଦିଦି ବତେଇଥିଲେ। ଦିଦି କହୁଥିଲା ନଡ଼ିଆ ଖାଏ ହାତୀ ବୋଲି। ଆଉ ଚକୋଲେଟ କୁରକୁରି କଣ କହୁଛ? ତମ ନାଁ କଣ? ତମେ କୋଉଠି ରୁହ? କଣ ଖାଅ? ଡାଳ ପତ୍ର ଖାଅ। ଆଉ ଜଙ୍ଗଲରେ ରୁହ। ସମସ୍ତେ ତାଳି ମାର।